आम ओडिया मानकर खाद्य पाटिकी जेतिकी सुआदिया सेतिकी देह ପାଇଁ ମଧ୍ୟ ସ୍ୱାସ୍ଥ୍ୟପ୍ରଦ। ସେଥିପାଇଁ ତ ସାରା ବିଶ୍ୱରେ ଆମ ଓଡ଼ିଆ ଖାଦ୍ୟକୁ ସମସ୍ତେ ଭଲ ପାଆନ୍ତି, ଯାହାକି ବିଶ୍ୱସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେମିତି ଗୋଟେ ରେସିପି ମୁଁ ଆପଣମାନଙ୍କ ସେୟାର କରିବି, ସେ ହେଉଛି ପଖାଳ ଥାଳି। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିସ୍ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି ପଖାଳ ଭାତ, ଯେଉଁଟାକି ମାନେ ଆମର ଗୋଟେ ଦିନ ପୂର୍ବରୁ ରନ୍ଧା ହେଇକି ଥିଲା। ଏବେ ଆମେ ସେଥିରେ ନେବା ଦହି କିଛି। ଏଠି ମୁଁ 150 ଗ୍ରାମ ଚାଉଳର ଭାତ ନେଇଛି, ସେଥିପାଇଁ ଏଠି ମୁଁ 3 ରୁ 4 ଚାମଚ ବଡ଼ ଚାମଚ ଦହି ନେଇଛି। ଏବେ କ'ଣ କରିବା ନା, ଗୋଟେ ହେମଦସ୍ତା ନେବା, ସେଥିରେ ନେବା 3 ରୁ 4ଟି ପୋଦିନା ପତ୍ର, ଛୋଟ ଖଣ୍ଡେ ଅଦା ଯେଉଁଟାକି ଭିଡ଼ଟା ନାହିଁ କଟିଯାଇଛି, ଫାଳେ ନେଇଛି କଞ୍ଚା ଲଙ୍କା, କାରଣ ଲଙ୍କାର ରାଗଟା ଟିକେ ଅଧିକ ଅଛି, ତେଣୁକରି ମୁଁ କମ୍ ପରିମାଣରେ ନେଇଛି। ଗୋଟେ ଲେମ୍ବୁ ପତ୍ର କିମ୍ବା କମଳା ପତ୍ର ଆପଣ ଯାହା ବି ନେଇପାରିବେ। ଏବେ ଆକୁ ଆମେ କ୍ରସ୍ କରିନେବା, ମାନେ ଭଲସେ ଛେଚି ନେବେ। ଦେଖନ୍ତୁ ଏଇ ଟାଇପ୍ର ଛେଚିକି ଏବେ କ'ଣ କରିବା ନା, ଯେଉଁ ପଖାଳରେ ଆମେ ଆଡ଼୍ କରିନେବା। ଏବେ କ'ଣ କରିବା ନା, ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ ମୁଁ 2 ଚାମଚ ପାଖାପାଖି ଲେମ୍ବୁ ନେଇଛି, ତାକୁ ମଧ୍ୟ ଚୁପୁଡ଼ି ନେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଆମେ ଆଡ଼୍ କରିବା। ଏଥିରେ ଟିକେ ଲୁଣ ଅଧିକ ଦେବେ, କାହିଁକିନା ପଖାଳରେ ଦହି ଲେମ୍ବୁ ଟିକେ ଖଟା ଅଂଶ ଥାଏ, ଲୁଣ ଭାଗଟା ଟିକେ ଅଧିକ ଦରକାର। ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ସେଥିପାଇଁ ଆମେ ମାନେ ଆର ସାଇଡ଼୍ ଡିଶ୍ ପାଇଁ ପ୍ରିପାରେସନ୍ କରିବା। ଇଏ ହେଉଛି ଦେଶୀ ଚାଉଳର ଭାତ, ଯେଉଁଟାକି ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ କ'ଣ କରିବା ନା, ତା'ର ସାଇଡ଼୍ ଡିଶ୍ ଗୁରା ବନେଇ ନେବା। ଆଳୁ ଚଟଣି, ତା ସହିତ ଆମେ ଟମାଟୋ ଚଟଣି ପ୍ରସ୍ତୁତ କରିବା। 2ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେଉଛି, ଛୋଟ ଛୋଟ ପିସ୍ରେ କାଟି ଦେଉଛି। ଆମେ ଆଳୁ ଟମାଟୋକୁ ଏକା ସାଙ୍ଗରେ ସିଝେଇବା, ତେଣୁକରି ଟମାଟୋଟା କ'ଣ ହୁଏ ନା ଶୀଘ୍ର ସିଝିଯାଏ, ଆଳୁଟା ଲେଟ୍ ସିଝିଯାଏ, ତେଣୁକରି ଆଳୁକୁ ଛୋଟ ଛୋଟ ପିସ୍ କରିନେବେ। ଏବେ କ'ଣ କରିବା ନା, ଗୋଟେ ପ୍ରେସର କୁକରରେ ଆକୁ ବସାଇବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି। ଲୁଣ ହଳଦୀ ଏଥିରେ କିଛି ବି ଆଡ଼୍ କରିବେନି। ଏଥିରେ କ'ଣ କରିବା ନା, 2ଟା ସିଟି ଆସିବାକୁ ଦେବା। ଦେଖନ୍ତୁ ଏଥିରେ 2ଟା ସିଟି ଆମର ଆସିସାରିଲା ପରେ ଆଳୁଟା ଆମର ସିଝି ଯାଇଛି, ତା ସହିତ ଆମର ଟମାଟୋ ମଧ୍ୟ ବଢ଼ିଆସେ ସିଝି ଯାଇଛି। ଟମାଟୋର ଚୋପା ଗୁଡ଼ା କାଢ଼ି ନେବା। ଏଠି ମୁଁ ଅଲଗା ଜାଗାରେ ରଖିଛି, ତା ସହିତ ଆଳୁକୁ ମଧ୍ୟ ଗୋଟେ ଅଲଗା ଜାଗାରେ ରଖିଛି। ଏବେ କ'ଣ କରିବା ନା, ଏଠି ନେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କ'ଣ କରିବା ନା, ଚପ୍ କରିନେବା ପୁରା ଛୋଟ ଛୋଟ ପିସ୍ରେ। ପୁରା ଚୁନା କରିବେନି, ଟିକେ ମିଡ଼ିୟମ୍ ଲେନ୍ଥ ରଖିବାକୁ ଚପ୍ କରିବେ। ଏବେ କ'ଣ କରିବା ନା, ଆଳୁକୁ ଆମେ ଚକଟି ନେବା ଭଲସେ। ଯେଉଁ ପିଆଜ ରଖିଛି, ଏଠି ମୁଁ 2 ଚାମଚ ପାଖାପାଖି ପିଆଜ ନେଇଛି, କଞ୍ଚା ପିଆଜ, ତା ସହିତ ନେଇଛି ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆଉଥରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ବସାଇବା କଡ଼େଇରେ ନେବା 2 ଚାମଚ ପାଖାପାଖି ସୋରିଷ ତେଲ। ତେଲଟା ଗରମ ହେଲା ପରେ ଭଲସେ ଏବେ ଆମେ କ'ଣ କରିବା ନା, ଏଥିରେ ନେବା ଗୋଟେ ଶୁଖିଲା ଲଙ୍କା, ତା ସହିତ ନେବା 1/2 ଚାମଚ ସୋରିଷ ଟିକେ ଫୁଟି ଆସିଲା ପରେ ଏଥିରେ ଯେଉଁ ଆମେ ଚକଟିକି ରଖିଛେ ଆଳୁ, ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ଆକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଭଲସେ ଗୋଳେଇ ନେବା 1 ମିନିଟ୍ ପାଖାପାଖି। ଦେଖନ୍ତୁ ଆମର ଆଳୁ ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ କ'ଣ କରିବା ନା, ଟମାଟୋ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଟମାଟୋକୁ ମଧ୍ୟ ମ୍ୟାଶ୍ କରିନେବା ଭଲସେ ଚକଟି ସାରିଲା ପରେ ଏଠି ମଧ୍ୟ ନେଇଛି ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। କାଟିକି ରଖିଥିବା ପିଆଜକୁ ଆମେ ଆଡ଼୍ କରିବା। 1 ଚାମଚ ପାଖାପାଖି ଏଥିରେ ମୁଁ ପିଆଜ ଆଡ଼୍ କରିଛି। ପିଆଜକୁ ଟିକେ ହାଲକା ଟିକେ ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଲୋ ରଖିଥିବେ। ଏବେ ଆମେ ଏଥିରେ ନେବା ରସୁଣ ଛେଚା। ଏଠି ମୁଁ 3 ରୁ 4 କୋଲା ରସୁଣକୁ ଛେଚିକି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ବା ଚପ୍ କରିକି ପକାଇକି ତାକୁ ମଧ୍ୟ ତା ସହିତ ଭାଜି ଦେଉଛି। ତା'ର ସ୍ପାଇସ୍ ରହିବ, ଭଲ ଲାଗିବ ଖାଇବା ପାଇଁ। ରସୁଣଟାକୁ ଭଲସେ ଭାଜିବେନି, ମାନେ ଟିକେ କଞ୍ଚାଳିଆ ଟାଇପ୍ର ଥିବ, ସେଇ ଟାଇପ୍ର ଟିକେ ଭାଜିବେ, ହାଲକା ଭାଜିବେ। ହାଲକା ଭାଜି ସାରିଲା ପରେ ଏବେ ଆମେ ଏଥିରେ ଦେବା ଯେଉଁ ଚକଟିକି ରଖିଛେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରିକି ଆକୁ ଆମେ ଭଲସେ ଗୋଳେଇ 1 ମିନିଟ୍ ଆକୁ ସେଇଥିରେ ବସାଇ ଦେବା। ତା'ର ଏକ୍ସଟ୍ରା ପାଣି ଗୁଡ଼ା ହାଲକା ଟିକେ ମରିଯିବ। ସ୍ୱାଦ ଅନୁସାରେ ଲୁଣ ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ ଆର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରଖିବେ, ମାନେ ପୁରା ବହଳିଆ କରିବେନି, ହାଲକା ଟିକେ ଖାଲି। ଟମାଟୋ ଟିକେ ଅଧିକ ପରିମାଣରେ ପାଣି ବାହାରିଥାଏ ନା, ତେଣୁକରି ହାଲକା ଟିକେ ଇଏ ରଖିବେ। ଦେଖନ୍ତୁ ଇଏ ଆମର ଚଟଣି ହୋଇଗଲା, ଟମାଟୋ ଚଟଣି ହୋଇଗଲା ରେଡ଼ି। ଏବେ ଆମେ କ'ଣ କରିବା ନା, ବଡ଼ି ମସଲା ଭଜା କରିବା। ବଡ଼ି ମସଲା ଭଜା ପାଇଁ ଏଠି ମୁଁ ପ୍ରଥମେ ବଡ଼ିକି କ'ଣ କରିଛି ନା, 2 ଚାମଚ ତେଲରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ 100 ଗ୍ରାମ ପାଖାପାଖି ବଡ଼ି ନେଇଛି। କଲର୍ଟା ଚେଞ୍ଜ ହେଲା ପରେ ବଡ଼ିର ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଠି ଅଛି ମସଲା ପ୍ରସ୍ତୁତ କରି ନେଉଛି। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର କପ୍ରେ 2 ଚାମଚ ସୋରିଷ ନେଇଛି, 1/2 ଚାମଚ ନେଇଛି ଜିରା, 5 ରୁ 6 କୋଲା ରସୁଣ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଲଙ୍କା ଆପଣଙ୍କ ହିସାବରେ ଆପଣ ଦେଖିକି ନେବେ। ଏବେ କ'ଣ କରିବା ନା, ଆକୁ ଆମେ ପାଣି ଦେଇକି ଭଲସେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଏଇ ଟାଇପ୍ର। ଏବେ ଦେଖନ୍ତୁ ଏଠି ଯେଉଁ କଡ଼େଇରେ ଆମେ
ବଡ଼ି ଭାଜିଲେ ହାଲକା ଟିକେ ତେଲ ଅଛି ଆଉ 2 ଚାମଚ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିକି ଗ୍ୟାସ୍‌ର ଫ୍ଲେମ୍‌କୁ ମିଡ଼ିୟମ୍ କରିନେବା। ଏଥିରେ ଦେବା ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ବଢ଼ିଆ ସେ ଫୁଟିଗଲା ପରେ ଫୁଟଣଟାକୁ ଭଲସେ ଫୁଟେଇ ଦେବେ, କାହିଁକିନା ମେଥିଟା ଯଦି କଞ୍ଚାଳିଆ ରହିବ ପିତା ଲାଗିବ। ଫୁଟି ସାରିଲା ପରେ ଏବେ ଆମେ ଯେଉଁ ମସଲାକୁ ରଖିଛି ତାକୁ ମଧ୍ୟ ଆଡ଼୍ କରିନେବା। ଆଡ଼୍ କରିକି ଆକୁ ଆମେ କଷିବା 1 ମିନିଟ୍ ପାଖାପାଖି। ଏବେ ଆମେ ସେଥିରେ କିଛି ଟମାଟୋ ଆଡ଼୍ କରିବା, ଯେଉଁଠିକି ମାନେ ଖଟା ଖଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଏଠି ମୁଁ ଗୋଟେ ଛୋଟ ସାଇଜ୍‌ର ଟମାଟୋକୁ ଚପ୍ କରିକି ନେଇଛି, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର ପକେଇକି ଆକୁ ଆମେ କଷିବା। ଗ୍ୟାସ୍‌ର ଫ୍ଲେମ୍‌କୁ ଲୋ ରଖିକି ମସଲାକୁ କଷିବେ, ଯେମିତିକି ମସଲାରୁ ତେଲଟା ଅଲଗା ହେଇଯିବ ଆଉ ଆମର ଟମାଟୋଟା ସଫ୍ଟ ହେଇଯିବ। ଦେଖନ୍ତୁ ମସଲାରୁ ତେଲ ଅଲଗା ହେଇଗଲାଣି, ତା ସହିତ ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏବେ ଆମେ ଏହି ସମୟରେ କ'ଣ କରିବା ନା ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ନେବେ। ଯଦି ଆପଣ ମାନେ ଆମେ ଏଠି ମସଲା ବଡ଼ି ଭଜା ବନାଉଛେ, ଯଦି ଆପଣ ଏଇ ଟାଇପ୍‌ର ଯଦି ଫୁଲା ଆପଣ ବନେଇବେ ତାହେଲେ କ'ଣ କରିବେ ନା ପାଣିଟା ଆପଣ ଟିକେ ଅଧିକା ରଖିବେ। ଆଉ ଯେହେତୁ ମୁଁ ମସଲା ବଡ଼ି ଭଜା ବନାଉଛି ତ କମ୍ ପାଣି ଏଠି ମୁଁ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ, ମାନେ ବଡ଼ିକି ଦେଖିକି ଆପଣ ଲୁଣ ପକେଇବେ। ପକେଇକି ଆକୁ ଆମେ ଫୁଟେଇ ଦେବା। ଏଥିରେ 2 ଫୁଟଣ ଆସିଲା ପରେ ଯେଉଁ ବଡ଼ିଟା ଭାଜିକି ରଖିଛେ ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ସେଇ ଗ୍ୟାସ୍‌କୁ ମିଡ଼ିୟମ୍ ଲୋ ଫ୍ଲେମ୍‌ରେ ରଖିକି ଆକୁ ଆମେ ବଏଲ୍ ହେବାକୁ ଦେବା। ଦେଖନ୍ତୁ ଆର କନସିଷ୍ଟେନ୍ସିଟା ଏଇ ଟାଇପ୍‌ର ରହିବ ମସଲା ବଡ଼ି ଭଜା। ଆପଣ ଯଦି ଚାହିଁବେ ଫୁଲା କରିବା ପାଇଁ ତାହେଲେ ଆପଣ ମାନେ ଆର ଝୋଳଟା ଟିକେ ଅଧିକ ରଖିପାରିବେ। ଏବେ ଆମେ ଗୋଟେ ବାଉଲ୍‌କୁ କାଢ଼ି ନେବା। ଏବେ ଆମେ ବାଇଗଣ ଭାଜିବା। ବାଇଗଣ ଭାଜିବା ପାଇଁ ଏଠି ଗୋଟେ ବଡ଼ ସାଇଜ୍‌ର ବାଇଗଣ ନେଇଛି, ତାକୁ ଆମେ ଗୋଲ ଗୋଲ ପିସ୍‌ରେ କାଟି ନେବା। ବାଇଗଣଟାକୁ ଆଗରୁ ମୁଁ ଧୋଇ ନେଇଥିଲି। ଏବେ ଏଥିରେ ନେବା ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର, ମାନେ ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ନେବେ। ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ରହିବ ଗରମ ମସଲା ପାଉଡ଼ର, 2 ଚାମଚ ନେବେ କର୍ଣ୍ଣଫ୍ଲୋର। ଯଦି କର୍ଣ୍ଣଫ୍ଲୋର ନଥିବ ତାହେଲେ ଚାଉଳର ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ କ'ଣ କରିବା ନା ଆକୁ ଆମେ ଭଲସେ ଗୋଳେଇ ନେବା। ହାଲକା ଟିକେ ପାଣି ଆଡ଼୍ କରିକି ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେମିତି ଆମର ମାନେ ଭଲସେ ମିଶିଯିବ ମସଲା ଗୁଡ଼ାକ। ଏବେ ଏଠି ମୁଁ କରେଇରେ 8ରୁ 10 ଚାମଚ ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ନର୍ମାଲି ଫ୍ରାଏ ପ୍ୟାନ୍‌ରେ ସୋରିଷ ତେଲ ଦେଇକି ଏମିତି ଭାଜି ପାରିବେ। ଆଉ ଏମିତି ଡିପ୍ ଫ୍ରାଏ ଟିକେ କଲେ ଭଲ ଲାଗେ ଖାଇବା ପାଇଁ, ଟିକେ ମୁସମୁସିଆ ଲାଗିବ, ଗରମ ଗରମ ଭଲ ଲାଗିବ ଖାଇବା ପାଇଁ। ଆକୁ ଟିକେ ମାନେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ବେଶୀ ଭାଜିବେନି, ବେଶୀ ତାତିଗଲେ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ ତାପରେ ଯେତେବେଳେ ବି ବାଇଗଣଟା ଛାଣୁଛନ୍ତି ଗରମ ଗରମ ଛାଣିବେ, ଏଇ ଟାଇପ୍‌ର ମୁସମୁସ ଟିକେ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଏବେ ରେଡ଼ି ହେଇଗଲା ଆପଣଙ୍କର ପଖାଳ ଥାଳି। ଆଉ ଟମାଟୋ ଚକଟା ସହିତ 2 ଚାମଚ ମିକ୍ସଚର, ତା ସହିତ ଆମ୍ବୁଲ ଚକଟା ଖାଇବା। ପଖାଳ ଖାଇବାର ମଜାଟା ପୁରା ନିଆରା ହେଇଯିବ। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ପଖାଳ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବାଏ।